ସୁଯୋଗ ଭଳି ଚାହିଁ ରହିଥାନ୍ତି ପ୍ରେମୀ ଯୁଗଳ। ଏହି ମାସ 7 ତାରିଖ ରୋଜ୍ ଡେରୁ ଆରମ୍ଭ ହୋଇଥାଏ ପ୍ରେମର ସପ୍ତାହ, ଆଉ ଚାଲିଥାଏ ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ ପର୍ଯ୍ୟନ୍ତ। ପ୍ରଥମେ ଫେବୃଆରୀ 14 ତାରିଖରେ ଭାଲେଣ୍ଟାଇନ୍ ଡେ ପାଳନ କରାଯାଉଥିଲା। ହେଲେ ଏବେ ସପ୍ତାହ ଧରି ପାଳନ କରାଯାଉଛି ଭାଲେଣ୍ଟାଇନ୍ ୱିକ୍ ବା ପ୍ରେମର ସପ୍ତାହ। ପ୍ରେମର ସପ୍ତାହ 7 ତାରିଖ ରୋଜ୍ ଡେରୁ ଆରମ୍ଭ ହୋଇଥିବା ବେଳେ ଏହି ଦିନରେ ଗୋଲାପ ଫୁଲ ପ୍ରଦାନ କରି ନିଜର ଭାବ ପ୍ରକାଶ କରିବାର ଦିନ ହୋଇଥାଏ। 8 ତାରିଖ ପ୍ରପୋଜ ଡେ, ଭାବନା ବ୍ୟକ୍ତ ସୂଚିତ କରିବାର ଦିନ ହୋଇଥିବା ବେଳେ 9 ତାରିଖରେ ପ୍ରେମୀ ଯୁଗଳ ଚକୋଲେଟ୍ ଆଦାନ ପ୍ରଦାନ କରିଥାନ୍ତି। ସେହିପରି 10 ତାରିଖ ଟେଡି ଡେରେ ଟେଡି ଉପହାର ଦେଇଥାନ୍ତି। 11 ତାରିଖରେ ପ୍ରମିଜ ଡେରେ ଉଭୟ ଉଭୟଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି। କେହି କାହାରିକୁ ନ ଛାଡ଼ିବାର ମଧ୍ୟ ପ୍ରତିଜ୍ଞା କରିଥାନ୍ତି। 12 ତାରିଖରେ ହଗ୍ ଡେରେ ପରସ୍ପରକୁ ଆଲିଙ୍ଗନ କରିବାର ଦିନ ହୋଇଥିବା ବେଳେ 13 ତାରିଖ କିସ୍ ଡେରେ ଉଭୟ ଉଭୟଙ୍କୁ କିସ୍ ଦେଇଥାନ୍ତି ଏବଂ ଏହା ଶେଷରେ 14 ତାରିଖ ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ କାହିଁକି ପାଳନ କରାଯାଏ? ଏହାକୁ ପ୍ରେମ ଦିବସ ରୂପେ କାହିଁକି ପାଳନ କରାଯାଏ? ଏହା ପଛର କାହାଣୀ କ'ଣ ରହିଛି? ଭାଲେଣ୍ଟାଇନ୍ ଡେ କୌଣସି ଦିବସର ନାଁ ନୁହେଁ। ଏହା ରୋମର ଜଣେ ପାଦ୍ରୀଙ୍କର ନାମ। ସେତେବେଳେ ଲାଉଡିସ୍ ନାମକ ଜଣେ ଶାସକ ରୋମ ଉପରେ ରାଜୁତି କରୁଥିଲେ। ସେ ନିଜକୁ ଜଣେ ଶକ୍ତିଶାଳୀ ଶାସକ ରୂପେ ଦେଖିବାକୁ ଚାହୁଁଥିଲେ। ଏଥିପାଇଁ ତାଙ୍କୁ ଅଧିକ ସଂଖ୍ୟାରେ ସୈନ୍ୟ ବଳ ଆବଶ୍ୟକତା ପଡ଼ିଲା। କିନ୍ତୁ ସେ ଅନୁଭବ କଲେ, ସ୍ତ୍ରୀ, ପିଲା, ପରିବାର ଥିବା ଲୋକ ସୈନ୍ୟ ବିଭାଗରେ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଥିପାଇଁ ଲାଉଡିସ୍ ଭବିଷ୍ୟତରେ କିଛି ଦିନ ପାଇଁ ରାଜ୍ୟରେ ବିବାହ ଉପରେ ପ୍ରତିବନ୍ଧକ ଲଗାଇଦେଲେ। ଅନେକ ଏହାକୁ ନାପସନ୍ଦ କଲେ ମଧ୍ୟ ଶାସକ ବିରୋଧୀ ବିଦ୍ରୋହ କରିବାକୁ କାହାର ସାହସ ହେଲା ନାହିଁ। ଏ ଭିତରେ ଏକ ପ୍ରେମୀ ଯୁଗଳ ବିବାହ କରିବାକୁ ଲୁଚି ଚାଲି ଆସିଥିଲେ। ପାଦ୍ରୀ ଭାଲେଣ୍ଟାଇନ୍ ଗୁପ୍ତରେ ସେମାନଙ୍କର ବିବାହ କରାଇ ଦେଇଥିଲେ। କିନ୍ତୁ ଏ କଥା ଶାସକ ଜାଣିବାକୁ ପାଇଲେ। ଭାଲେଣ୍ଟାଇନ୍କୁ ବନ୍ଦୀ କରାଗଲା ଏବଂ ଖ୍ରୀଷ୍ଟାବ୍ଦ 269 ଫେବୃଆରୀ 14 ତାରିଖରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ସେବେଠାରୁ ପାଳନ ହେଉଛି ଭାଲେଣ୍ଟାଇନ୍ ଡେ। ପ୍ରଥମେ ରୋମ, ପରେ ବିଭିନ୍ନ ପାଶ୍ଚାତ୍ୟ ଦେଶ ଏବଂ ଏବେ କିଛି ବର୍ଷ ହେଲା ଭାରତ ପରି ରକ୍ଷଣଶୀଳ ରାଷ୍ଟ୍ରରେ ପାଳନ କରାଯାଉଛି ଭାଲେଣ୍ଟାଇନ୍ ଡେ ବା ଭାଲେଣ୍ଟାଇନ୍ ସପ୍ତାହ। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏହା କେବେଠାରୁ ପାଳନ ହୋଇ ଆସୁଥିବା ବେଳେ ଭାରତରେ ଏହା ଏହି କିଛି ବର୍ଷ ହେଲା ପ୍ରବେଶ କରିଛି। ଏହା ଏକ ଅପସଂସ୍କୃତି କହି ଦେଶରେ ବିଭିନ୍ନ ସ୍ଥାନରେ ବିଭିନ୍ନ ହିନ୍ଦୁ ସଂଗଠନ ଏହାକୁ ବିରୋଧ କରି